ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି ଜୟ। ରତ୍ନ, ଆମେ କହିଲି ଯେମିତି ଭାରତ ସବୁ ଦେଶକୁ ସେଇ ନାଁରେ, ଆମେରିକା, ଇଂଲଣ୍ଡ, ରୁଷିଆ, ଚାଇନା, କିନ୍ତୁ ଭାରତ ମାତା, ମାନେ ଭାରତକୁ ମା ଭଳି କୁହାଯାଇଛି। ଗୋମାତାକୁ ମା ଭଳି, ନଦୀକି ମା, ମାନେ ଆମ ଦେଶ ଏତେ ବରପୁତ୍ର ଯାଉ କୁହନ୍ତି ଆର୍ଯ୍ୟଭୂମି, ସେ ଆମ ଦେଶକୁ ମା କୁହାହେଉଛି। ଆଉ ତା ଗର୍ଭରୁ ଯିଏ ଜନ୍ମ ନେଇଛନ୍ତି ବା ଭାରତବର୍ଷରେ ଯିଏ ନେଇଛନ୍ତି, ସମସ୍ତେ ହିଁ ମହାପୁରୁଷ। ଏଠି ସାଧାରଣ ଗାଉଁଲି ରହୁଥିବା ଲୋକ ବି ଗୋଟେ ମହାପୁରୁଷ କୁହାଯିବ, ତା ଭିତରେ ଯେଉଁ ଜ୍ଞାନ ଠାକୁର ଦେଇଛନ୍ତି। ଆଉ ବିଶେଷ କରି ଓଡ଼ିଶା ତ କହିଲେ ଆହୁରି ବଡ଼ ଜଗନ୍ନାଥ ଧାମ ଠାକୁରଙ୍କର। ଦେଖିବ, ଏଇଠି ମୁଁ ଗୋଟେ ପଢ଼ୁଛି ଯେ ଏଇ ଯେଉଁ ଉପେନ୍ଦ୍ରଙ୍କର ବୈଦେଶ ବିଳାସ, ଦେଖିବ ଯେ ବିଷ୍ଣୁପଦୀ, ବିଷ୍ଣୁପଦ, କେତେ ସୁନ୍ଦର ଅକ୍ଷର ଦେଖ, କେମିତି ଭାରତବର୍ଷର ମାନେ ପୁଅ କେମିତି ଲେଖିଛନ୍ତି ଭାଷାକୁ ଦେଖ। ବିଷ୍ଣୁପଦୀ ବିଷ୍ଣୁପଦ ଇକାର ଭେଦ ଶବଦ। ଏଇ ଯେଉଁ ବିଷ୍ଣୁପଦୀ ଆଉ ବିଷ୍ଣୁପଦ ଭିତରେ ତଫାତ ହେଉଛି ହର୍ଷିକାରଟେ ବା ଦୀର୍ଘିକାରଟେ। ବିଷ୍ଣୁପଦୀ ବିଷ୍ଣୁପଦ ଇକାର ଭେଦ ଶବଦ। ଏଇ ଯେଉଁ ଖାଲି ଦୀର୍ଘ ଇକାରଟା ଭେଦ ହେଇଗଲା ବେଳକୁ ଆର ଦୁଇଟା ଅର୍ଥ ବାହାରି ପଡ଼ିଲା। ବିଷ୍ଣୁପଦୀ ହେଉଛନ୍ତି ଗଙ୍ଗା, ବିଷ୍ଣୁପଦ ହେଉଛି ଆକାଶ। ବିଷ୍ଣୁପଦୀ ହେଲା ଗଙ୍ଗା, ବିଷ୍ଣୁପଦ ହେଉଛି ଆକାଶ। ତରଣୀର ଗତାଗତ ତହିଁ ଉଚିତ। ତରଣୀ ବୋଇଲେ ସୂର୍ଯ୍ୟ, ତରଣୀ ବୋଇଲେ ଡଙ୍ଗା। ତେଣୁ ଗଙ୍ଗା ସହିତ ଆକାଶକୁ ତୁଳନା କରାହେଇଛି ଯେ ଗଙ୍ଗାର ଜଳ ଯେମିତି ନୀଳ, ଆକାଶ ସେମିତି ନୀଳ। ଆଉ ଆକାଶରେ ତରଣୀ ବୋଇଲେ ସୂର୍ଯ୍ୟ ଯେମିତି ଗୋଟିଏ ଦିଗରୁ ଉଦୟ ହୋଇ ଗୋଟିଏ ଦିଗରେ ଅସ୍ତ ଯାଉଛି, ଆଉ ଗଙ୍ଗାରେ ଏ ଯେଉଁ ନୌକାଟା ଯେଉଁଠି ରାମ ପାରି ହେବେ, ସେ ନୌକାଟା ଗୋଟିଏ କୂଳରୁ ଯାଇକି ଆର କୂଳରେ ଲାଗୁଛି। ତେଣୁ ଆକାଶ ଆଉ ଗଙ୍ଗା ଭିତରେ ସାମଞ୍ଜସ୍ୟ ସେ ଦେଖେଇଛନ୍ତି ଯେ ବିଷ୍ଣୁପଦୀ ବିଷ୍ଣୁପଦ ଇକାର ଭେଦ ଶବଦ ତରଣୀର ଗତାଗତ ତହିଁ ଉଚିତ। ମାନେ ପ୍ରତିଦିନ ତରଣୀ ଯିବା ଆସିବା କରେ, ଏଠି ଡଙ୍ଗା ଯିବା ଆସିବା କରେ, ସେଠି ସୂର୍ଯ୍ୟ ଯିବା ଆସିବା। ଏତେ ଉପମା ଭାଷା ଉଚିତ କେମିତି। ବିଶାରଦ ସେ ସାମନ୍ତ, ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ ଡାକୁ ନ ଶୁଣନ୍ତେ ରଘୁନାଥ କଥିତ ବିଷଧର ପ୍ରାୟକ ତୁହି ବେଳେ ନେତ୍ର ଢାଳି ଶୁଣ ଉଦାର ନୁହେଁ। ଏଇ ଯେଉଁ ଭାଷା ସେ ଲେଖିଛନ୍ତି ଯେ ବିଶାରଦ କହିଲେ ଶ୍ରେଷ୍ଠ, ତାର ଗଙ୍ଗା କୂଳରେ କିଏ ଛିଡ଼ା ହେଇଛନ୍ତି ନା ବିଶ୍ୱାମିତ୍ର ଅଛନ୍ତି, ବାଲ୍ମୀକି ରାମାୟଣ କଥା, ରାମ ଅଛନ୍ତି ଆଉ ଲକ୍ଷ୍ମଣ ଅଛନ୍ତି, ଏ ତିନି ଜଣ କଥା। ଏଠି କବି ବିଚାର କରୁଛନ୍ତି ଯେ ବିଶାରଦ ହେଲେ କିଏ? ବିଶ୍ୱାମିତ୍ର, ସେ ବିଶାରଦ ଶ୍ରେଷ୍ଠ ବଡ଼। ସେ ସାମନ୍ତ, ଆଉ ଯେଉଁ ରାମକୁ ଦେଖାଉଛନ୍ତି ଇଏ ତ ରାଜା ବଡ଼ ଭାଇ। ମତରେ ଦାସ ସେବିତ କହିଲେ ବିଚାର କଲେ ଲକ୍ଷ୍ମଣ କହୁଛନ୍ତି ମୁଁ ଜାଣି ତାଙ୍କର ଦାସ, ସିଏ ତ ମହାତ୍ମା, ମୋ ବଡ଼ ଭାଇ ତ ରାଜା, ତେଣୁ ମୁଁ ଆଙ୍କ ଦୁଇ ଜଣଙ୍କର ଦାସ। ଡାକୁ ନ ଶୁଣନ୍ତେ, ଯେତେବେଳେ ଡାକିଲେ ଧୀବର ଡଙ୍ଗା ଆଣେ, ଏ ତିନିଥର ଡାକିଲେ ଯେତେବେଳେ ଧୀବର ନ ଶୁଣିଲା, ଡାକୁ ନ ଶୁଣନ୍ତେ ରଘୁନାଥ କଥିତ। ଠାକୁର କହିଲେ ଯେ ବିଷଧର ପ୍ରାୟକ ତୁହି ବେଳେ ନେତ୍ର ଢାଳି ଶୁଣ ଉଦାର ନୁହେଁ। ତୁ କ'ଣ ସାପ ଯେ ତୋର କାନ ନାହିଁ, ତୋତେ ଶୁଭୁ ନାହିଁ? ସାପ ହେଉଛନ୍ତି ଚକ୍ଷୁଶ୍ରବା, କାନ ତାଙ୍କର ନଥାଏ। ତୁ କ'ଣ ସର୍ପ ଯେ ତୋତେ ଶୁଭୁନି? ମୋ ଭାଇ ତୋତେ ତିନିଥର ଡାକିଲାଣି, ଯଦି କାନ ନାହିଁ ବେଳେ ନେତ୍ର ଢାଳି ଶୁଣ ଉଦାହରଣ। ତୁ ଆମ ଆଡ଼କୁ ଅନେଇକି ଦେଖ, ଆମେ ତିନି ଜଣ ପାରି ହେବାକୁ ଯାଉଛୁ। ଦେଖ ଗୋଟେ ରାମାୟଣକୁ ସେ ଉପେନ୍ଦ୍ର କି ଢଙ୍ଗରେ ଲେଖିଛନ୍ତି, କେଉଁ ଯୋଗ୍ୟ ପୁଅ ଅଛି ଯେ ଏଭଳିଆ ଭାଷାକୁ କରିନେବ ସବୁ। ଏଇ ଭାରତବର୍ଷର ଆମକୁ ବି ଠାକୁର ଯେତିକି କୃପା କରିଛନ୍ତି ସେଇ ହିସାବରେ ଆମ କଲମ ଚାଲିଛି। ଦେଖ ଗୋଟେ ପଦ ମୁଁ କହୁଛି ଯେ ଗୁରୁ କୃପା ଇନ୍ଦୁ ଯେବେ ନ ଉଇଁବ ହୃଦ କୁମୁଦ କି ଫୁଟିବ। ଇନ୍ଦୁ ଆଉ ହୃଦ ଯେଉଁ ଶବ୍ଦର ବ୍ୟବହାର ହେଇଛି ସମସ୍ତ ମାନେ ଏକା ଶବ୍ଦ। ଇନ୍ଦୁ ପରେ ବିନ୍ଦୁ ତୋ ବନ୍ଧୁ ନହିଲେ, ଇନ୍ଦୁ ପରେ ବିନ୍ଦୁ ତୋ ବନ୍ଧୁ ନହିଲେ। ଦେଖ ଇନ୍ଦୁ ବିନ୍ଦୁ ବନ୍ଧୁ କିଏ ଭବ ସିନ୍ଧୁ କରିବ ପାର। ତାହେଲେ ଦେଖ ଗୋଟେ ଲାଇନ୍ ଭିତରେ ଗୋଟେ ପଦ ଭିତରେ କି ସମସ୍ତ ମାନେ ସାମୟିକ ଯେଉଁ କ'ଣ କହନ୍ତି ସମସ୍ତରୀୟ ଭାଷାଟା ପଦଟାକୁ କେମିତି ରଖିଛନ୍ତି, ୱାର୍ଡ଼ ଗୁଡ଼ାକୁ ସେ ମୋ ମୁଣ୍ଡରେ ପୁରେଇ ଦେଇଛନ୍ତି ନା ନାହିଁ? ତମେ ଭାବୁଛ ଜଣେ ଲେଖିଦେବ କବି, ଇନ୍ଦୁ ପରେ ବିନ୍ଦୁ ତୋ ବନ୍ଧୁ ନହିଲେ କିଏ ଭବ ସିନ୍ଧୁ କରିବ, ଏଗୁଡ଼ା ଭାଷା ଆସିବ କେମିତି ମୁଣ୍ଡରେ ଜଣଙ୍କର? ତାଙ୍କର ଯେତିକି କୃପା ମୋ ଉପରେ ଯେମିତି କିଛି ଲେଖିଛି, ସେରକମ ମହାପୁରୁଷମାନେ ବି ଏଠି ସୃଷ୍ଟି ହେଇକି ସାହିତ୍ୟ ରଚନା କରିଛନ୍ତି। ଦେଖିବୁ ଗୋଟେ ଜାଗାରେ ଗୋଟେ ଦେଖିଥିଲି ଯେ କା କାଳି, କା କାଳି, କା ମାନେ କିଏ କଳା, ପ୍ରଶ୍ନ, କା କାଳି। କାହା ଶୀତଳ ବାହିନୀ କାଶୀ, କାହା ଶୀତଳ ବାହିନୀ ଗଙ୍ଗା। ମାନେ କଳା କିଏ ଆଉ ଗଙ୍ଗା କେଉଁଠି ଶୀତଳ ବାହିନୀ ହେଇଛନ୍ତି। କଂ ବଳବନ୍ତ ନ ବାଧତେ ଶୀତ, ନ ବାଧତେ ଶୀତ, କେଉଁ ଲୋକକୁ ଶୀତ ବାଧେ ନାହିଁ? ପ୍ରଶ୍ନ ତିନିଟା। କିଏ କଳା, କେଉଁଠି ଶୀତଳ ବାହିନୀ ଗଙ୍ଗା, ଆଉ କେଉଁ ବଳବନ୍ତ ଲୋକକୁ ବା କେଉଁ ଲୋକକୁ ଶୀତ ବାଧେ ନାହିଁ? ଇଏ ହେଲା ପ୍ରଶ୍ନ ତିନିଟା। ତମେ ଉତ୍ତର ଖୋଜିବାକୁ ଚେଷ୍ଟା କରିବ। କିନ୍ତୁ ଏମିତି ସେ ଯୋଗ୍ୟ ପୁତ୍ର, ବରପୁତ୍ର, ସେ ଯୋଉଠି ପ୍ରଶ୍ନ ସେଇଠି ଉତ୍ତର, ବୁଝିଲେ? କେବଳ ଅକ୍ଷରକୁ ଯୋଡ଼ିବ। କା କାଳି, ଏ କାଟାକୁ ଆସେ ତ ଯୋଡ଼ିଦେଲେ କ'ଣ ହେଲା? କାଖଳି। ଦେଖ, ଯଦି କଟାକୁ ଡିଫରେନ୍ସ କରିଦେଉଛ, ପ୍ରଶ୍ନ ହେଇଯାଉଛି। କା କାଳି ଯୋଡ଼ିଦେଲେ ଉତ୍ତର ଆସିଗଲା, କ'ଣ ହେଲା? କାକଳି। କାକଳି ମାନେ କୋଇଲି। କାକ ଯୁକ୍ତ ଅଳି, କାକଳି। ଯଦି ତାକୁ ଭଗ୍ନ କ'ଣ କରିବା, ସନ୍ଧି ବିଚ୍ଛେଦ କରିବା, କାକ ଯୁକ୍ତ ଅଳି, କାକଳି। ତେଣୁ କାକ ବୋଇଲେ କାଉ, ଅଳି ବୋଇଲେ ଭ୍ରମର। ଦେଖ, ଏଭଳିଆ ଯୋଗ୍ୟ ଲେଖିଛନ୍ତି ନା ନାହିଁ? କା କାଳି କହିଲେ ତା ଦେହରେ ଅଛି କୋଇଲି ବାହାରି ପଡ଼ିଲା, କାଉ ବାହାରି ପଡ଼ିଲା, ଆଉ ଭ୍ରମର ବାହାରି ପଡ଼ିଲା। ତାପରେ ଆସୁଛି କା ଶୀତଳ ବାହିନୀ କାଶୀ। କେଉଁଠାରେ କାଶୀ ଗଙ୍ଗା, କେଉଁଠି ଶୀତଳ ବାହିନୀ ଗଙ୍ଗା ହେଇଛନ୍ତି, ବା ସବୁଠାରୁ ଶୀତଳ କେଉଁଠି ଗଙ୍ଗା ଅଛନ୍ତି? ବର୍ତ୍ତମାନ କାଟା ତା ଦେହରେ ଯୋଡ଼ିଦେବା, ତାହେଲେ ବାହାରିବ କାଶୀତଳ ବାହିନୀ ଗଙ୍ଗା। କା କରିଦେଇକି ଶୀତଳ ବାହିନୀ ହେଇଯାଉଛି। ଯଦି କାଟା ଯୋଡ଼ିଦେବା ତାହେଲେ କ'ଣ ହେଇଗଲା? କାଶୀ। କାଶୀ ତଳ ବାହିନୀ ଗଙ୍ଗା, ଅର୍ଥାତ୍ କାଶୀ କ୍ଷେତ୍ର ନିକଟରେ ଯେଉଁ ଗଙ୍ଗା ପ୍ରବାହିତ ହେଇଛନ୍ତି, ସେଠି ଉତ୍ତରମୁଖୀ ହେଇଛନ୍ତି ଗଙ୍ଗା, ଆଉ ଅତ୍ୟଧିକ ଶୀତଳ ପାଣି। ଦେଖ, ପ୍ରଶ୍ନ ଯୋଉଠି ଉତ୍ତର ରଖିଛନ୍ତି ନା ନାହିଁ? କଂ ବଳବନ୍ତ ନ ବାଧତେ ଶୀତ, କଂ କେଉଁ ବଳବନ୍ତ ଲୋକକୁ ଶୀତ ବାଧେ ନା, ଯୋଡ଼ି ଦିଅ, କ'ଣ ହେଲା? କମ୍ବଳବନ୍ତ ନ ବାଧତେ ଶୀତ, ବା କମ୍ବଳରେ ଆବୃତ ବା ଘୋରେଇ ଥିବା ଲୋକକୁ କେବେ ଶୀତ ଲାଗିବ ନାହିଁ। କଂ ବଳବନ୍ତ ଯୋଡ଼ିଦେଲେ କମ୍ବଳବନ୍ତ। ଆଚ୍ଛା ଦେଖ, ଏଭଳିଆ ଯୋଗ୍ୟ ଜନ୍ମ ହେଇଛନ୍ତି ନା ନାହିଁ? ଆଉ ଗୋଟେ ସେ ଉପେନ୍ଦ୍ରଙ୍କର ଦେଖିଥିଲି ଯେ ଦୁଇଟା ଲାଇନରେ ଋତୁର ବର୍ଣ୍ଣନା ହେଇଛି। ମାନେ ମାନେ ଆଶ୍ଚର୍ଯ୍ୟ ସାହିତ୍ୟ। ମାନେ ଗୋଟିଏ ଅକ୍ଷର କାଟିଦେବ, ଆଧରୁ ଗୋଟିଏ ଅକ୍ଷର କାଟିବ, ଆଧରୁ ଗୋଟିଏ ଅକ୍ଷର କାଟିବ, ଗୋଟେ ଋତୁ ବାହାରିବ। ଫେର ଗୋଟିଏ କାଟିଦେବ, ଗୋଟେ ଗୋଟେ ଆଉ ଗୋଟେ ଋତୁ ବାହାରିବ। ମାନେ ଛଅ ଋତୁ, ଛଅଟା ଅକ୍ଷର କାଟିଲା ବେଳକୁ ଛଅଟା ଋତୁର ବର୍ଣ୍ଣନା ହେଇଛି। ମାନେ ଦୁଇଟା ଲାଇନ୍, ଦୁଇଟା ଲାଇନ୍ ଭିତରେ କେଉଁ ଭଳିଆ ଯୋଗ୍ୟ ଛୁଆ ଭାରତବର୍ଷର ଜନ୍ମ ହେଇଛନ୍ତି, କେତେ ମହାପୁରୁଷ ଜନ୍ମ ହେଇଛନ୍ତି। ଭାରତ ମାତା ଛୁଆ ନା ନାହିଁ? ଭାରତବର୍ଷର ଏଇମାନେ ସବୁ ସନ୍ତାନ। ଭାରତବର୍ଷର ସ୍ତ୍ରୀ ଲୋକମାନଙ୍କର ମର୍ଯ୍ୟାଦା ଦେଖ, ବହୁତ ସୀତା ସତୀ, ଏଗୁଡ଼ା ତ ବହୁତ ଆଖି ନ ପାଇଲା ଭଳିଆ ଅନୁସୟାଙ୍କ କଥା, ତାଙ୍କ କଥା ଛଡ଼ା ମୁଁ ଗୋଟେ ସାଧାରଣ ସ୍ତ୍ରୀ ଲୋକର କଥା କହୁଛି, ଗାଉଁଲି ସ୍ତ୍ରୀ କଥା, ଯେ ତା ଭିତରେ ଭଗବାନ କେତେ ଅଛନ୍ତି। ଥରେ ଗୋଟେ ମହା ସାଧନା କରିଥିବା ସାଧୁ ବା ବହୁତ ଜ୍ଞାନ ଥିବା, ଜ୍ଞାନ ନୁହଁ, ସାଧନାରେ ସିଦ୍ଧପ୍ରାପ୍ତ କରିଥିବା ସାଧୁ, ସେ ଗୋଟେ ନଦୀରୁ ସ୍ନାନ କରି ଗୋଟେ ବରଗଛ ଥିଲା, ସେ ବରଗଛ ମୂଳେ ବସିକି ଧ୍ୟାନ କରୁଛନ୍ତି। ଏହି ସମୟରେ ତାଙ୍କ ମୁଣ୍ଡ ଉପରେ ଗୋଟେ ବଗ ବସିଥିଲା। ସାଧୁ ଜାଣିନଥିଲେ। ବଗ କ'ଣ ଜାଣିଛି କି ସାଧୁ କ'ଣ? ବଗ ହଗି ଦେଇଛି, ଝାଡ଼ା କରିଦେଇଛି, ସିଧା ଆସିକି କାହା ମୁଣ୍ଡରେ ପଡ଼ିଲା? ସାଧୁଙ୍କ। ସାଧୁ ମୁଣ୍ଡରେ ପଡ଼ିଲା। ସାଧୁ ଧ୍ୟାନ କରୁଥିଲେ, ସେଠୁ ଆଖିରେ ଏତେ କ୍ରୋଧ ଆସିଗଲା, ସେ ଅନେଇ ଦେଲେ, ବଗ ଭସ୍ କିଣି ଜଳିଗଲା। ବଗଟା ଜଳିଗଲା। ତାପରେ ମନେ ଟିକେ ଆସିଲା ଅହଙ୍କାର ଆସିଲା। ଅହଙ୍କାର ତ ଆସିଲା, ମୁଁ ଜାଳିଦେଲି। ଯାଇକି ପୁଣି ଥରେ ସ୍ନାନ କଲେ, ଆଉ ଧ୍ୟାନ କଲେନି। ସେତେବେଳେ ମଧ୍ୟାହ୍ନ ସମୟ, ସେ ଗାଁ ଭିତରକୁ ଭିକ୍ଷା କରିବା ପାଇଁ ଗଲେ। ଭିକ୍ଷା ଅର୍ଥ ଖାଇବାକୁ। ସେ ଯାଇକି ଯେତେ ଗାଁରେ ଗୋଟେ ଘର, ପରିଷ୍କାର ଘର ଦେଖିଲେ, ସେଠି ପହଞ୍ଚିଲେ। କହିଲେ, ଆରେ ମା, କିଏ ଘରେ ଅଛ? ଗୋଟେ ଗୃହିଣୀ ବାହାରିଲେ, ଗୋଟେ ଲୁଗା ସିନ୍ଦୁର ଗୃହିଣୀ। କହିଲେ, ବାବା ମା, ମୁଁ ତୋ ଘରେ ଆଜି ପ୍ରସାଦ ଦୁଇଟି କରିବି। କହିଲେ, ଆସନ୍ତୁ, ଆପଣ ଘର ଆସନ୍ତୁ, ମୁଁ ଆସନ ଦେବି, ଆପଣ ବସିବେ। ସେ ଆସନ ଫାସନ ଦେଲେ, ସାଧୁଙ୍କୁ ଯେମିତି ପାଦ ଧୋଇବା ସବୁ କଲେ। ତାପରେ ରୋଷେଇବାସ ଲାଗିଲେ, ସାଧୁ ଆଜି ଖାଇବେ। ତାପରେ ରୋଷେଇବାସ ଯେମିତି ସରିଗଲା, ସେ ସାଧୁଙ୍କୁ ଖାଇବାକୁ ଦେଲେ। ସବୁ ତରକାରୀ ଦେଇଛନ୍ତି। ଶେଷ ତରକାରୀ ଦେଲା ବେଳକୁ ସେପଟରେ ଅନେଇଲେ ଯେ ତାଙ୍କ ସ୍ୱାମୀ ବିଲୁରୁ ଆସୁଛନ୍ତି, କୋଦାଳଟା କାନ୍ଧରେ ପକାଇଛନ୍ତି, ମୁଣ୍ଡରେ ଗାମୁଛା, ଝାଳ ବୁଡ଼ି ଯାଉଛି, ଖଟି ଖଟିକି ଆସୁଛନ୍ତି। ସିଏ ଦୌଡ଼ିକି ପଳେଇଲା, ସାଧୁଙ୍କୁ ଦେଇଦେଇଛି, ଦୌଡ଼ିକି ପଳେଇଲା କେଉଁଠି? ସ୍ୱାମୀଙ୍କ। ସ୍ୱାମୀଙ୍କ ହାତରୁ କୋଦାଳଟା ନେଇ ଆସିଲା, ଆସ ପାଣି ପିଅ। ପାଣି ଦେଲା, ପୋଛିଦେଲା ବି। ତାର ଯେଉଁ ସ୍ୱାମୀର କର୍ତ୍ତବ୍ୟ ସବୁ କରିଗଲା। କିଛି କଥାବାର୍ତ୍ତା ହେଲେ ଯେ ସେ ବି କହିଲେ, ଆଜି ଆମ ଘରେ ଜଣେ ସାଧୁ ଆସୁଛନ୍ତି, ସେ ଘରେ ଖାଉଛନ୍ତି। କହିଲେ, ଭଲ କଥା। ସେଠୁ କହିଲେ, ସ୍ୱାମୀ ଆପଣ ଯାଆନ୍ତୁ। ତେଲ ଦେଇଦେଲା, ଆପଣ ଗାଧାନ୍ତୁ। ଆ ସମୟରେ ସାଧୁ ଖାଇସାରିକି ସାଧୁ ଭାବୁଛି, ଇଏ ମୋତେ ଛାଡ଼ିକି ଟିକେ ନ ବିଞ୍ଚିକି ବା ମୋର ସେବା ନ କରିକି ଯାଇକି ଗଲା ସେଠି ତା ସ୍ୱାମୀ ପାଖରେ। ମୋତେ କ'ଣ ଦ୍ୱିତୀୟ ଥର ଖାଇବି ପଚାରିବ କି ମୋର ସେବା କରିଥାନ୍ତା ଯାଇକି ତା ସ୍ୱାମୀ। ସେଇ ରାଗ ଆସିଗଲା, ବଗ ପଡ଼ିଥିବା ରାଗଟା ଆସିଗଲା ସେତିକିବେଳେ। ସେଠି ସ୍ତ୍ରୀ ଲୋକ, ବାବା ଆଉ ଟିକେ ସ୍ୱାମୀ ଆସିଥିଲେ, ତାଙ୍କ ସେବା କରିକି ଆସିଲା ଟିକେ ଡେରି ହେଲା, ଆଉ କ'ଣ ଦେବି? କହିଲେ, କ'ଣ ମୂର୍ଖ ସ୍ତ୍ରୀ, ଏତେ ବଡ଼ ଆଖିରେ ଅନେଇଲୁ, ତୁ ମୋତେ ଚିହ୍ନିନୁ? କହିଲା, ହଁ, ମୁଁ ଚିହ୍ନିଛି। କହିଲେ, କ'ଣ ମୁଁ? କହିଲା, ଏଇ ବଗକୁ ପଡ଼ିକି ଆଇଥିବା ସାଧୁ ତ ଏଇ ତ, ଆଉ ଯେଉଁ ଅନେଇଥିଲ ବଗ ପଡ଼ିଗଲା ସେଇ ସାଧୁ ତ। ତମେ ଭାବୁଛ ମୁଁ କ'ଣ ବଗ, ମୋତେ ପୋଡ଼ିଦ। ସେଇ କଥା ସେଇ ସାଧୁ ପରିଷଦ ଆମେ ଆଉଛନ୍ତି, ମୁଁ ବଗକୁ ପୋଡ଼ିକି I. ବଗକୁ ସିନା ପୋଡ଼ିଦେଲ, ଆଉ ବଡ଼ ଆଖି କରୁନା, ମୋତେ ପୋଡ଼ିକି ଦେଖେଇଦେ। ଲଜ୍ଜିତ ହେଇଗଲା। ଆରେ, ମୁଁ ବଗ ପଡ଼ିଲି ବୋଲି ଇଏ କେମିତି ଜାଣିଲା? ତେଣୁ ଏଠି ଦେଖ, ବୃନ୍ଦାବନ ଯିବ ସ୍ତ୍ରୀ ଲୋକ ନା କାଶୀ ଯିବ ନା କୋଉ ତୀର୍ଥକୁ ଯିବ ନା ସ୍ୱାମୀ ସେବା କରିବ? ତେଣୁ ଭାରତବର୍ଷର ପ୍ରଥମ ସଂସ୍କୃତିର କଥା ହେଉଛି ସ୍ୱାମୀ ସେବା। ସ୍ତ୍ରୀର କାମ ହେଉଛି ସ୍ୱାମୀର ସେବା କରିବା। ସ୍ୱାମୀ ତା ପାଇଁ ଗୁରୁ, ଦେବତା, ସବୁ କିଛି। ତାରି ପାଖରେ ଧର୍ମ, ତାରି ପାଖରେ କର୍ମ, ତାରି ପାଖରେ ବୈକୁଣ୍ଠ, ତାରି ପାଖରେ ସ୍ୱର୍ଗ, ସବୁ ସେଇଠି ଅଛି। କିନ୍ତୁ ସ୍ତ୍ରୀ ଲୋକଙ୍କୁ ଦୀକ୍ଷା ଦେବା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯଦି ଦୀକ୍ଷା ଦେବ, କେବଳ ସ୍ୱାମୀ ସେବା କରିବାର ଦୀକ୍ଷା ଦିଅ, ଶାଶୁ ଶ୍ୱଶୁରଙ୍କ ସେବା କରିବାର ଦୀକ୍ଷା ଦିଅ। କାରଣ ଠାକୁର କହିଛନ୍ତି ନିଜେ, ଯେଉଁ ସ୍ତ୍ରୀ ସ୍ୱାମୀର ସେବା କରେ, ମୁଁ ତାକୁ ନେବା ପାଇଁ ଆସେ। ସେ ହେଉଛନ୍ତି କୋଉ ଭାଗୀ? ପରମ ବଡ଼ ଭାଗୀ। ମୁଁ ଆସେ ତାକୁ ନେବା ପାଇଁ। ଏ ଭାରତବର୍ଷର ନାରୀ ପାଖରେ ଏତେ ଗୁଣ ଅଛି। ଆଉ ଯେଉଁମାନଙ୍କୁ ବାବା କହୁଛ, ବଡ଼ ବଡ଼ ମା, ତାଙ୍କ ଚରିତ୍ରକୁ ଦେଖ। ମୁଁ କହୁନି, ଆକ୍ଷେପ କରି କହୁନି। ଯଦି ବଡ଼ ବଡ଼ ବାବା ହେଲେ, ତାହେଲେ ସେ ଭିତରେ କ୍ରୋଧ ଆସିବ କେଉଁଠୁ? କ୍ରୋଧଟା କେଉଁଠୁ ଆସିଲା କି? ବଡ଼ ବଡ଼ ଦେଖିବ ସାଧୁ ସନ୍ଥ ରାଜନୀତି। ମୁଁ ବି କେତେ ସାଧୁ ସନ୍ଥଙ୍କୁ ଦେଖୁଛି, ଯେଉଁମାନଙ୍କର ମହିମା ବହୁତ, ମାନେ ଫରେନ୍ରେ ବି। ସେମାନେ ଆସିଲା ପରେ ଏଠି କ'ଣ କରୁଛନ୍ତି? ସ୍କୁଲ କରୁଛନ୍ତି, କଲେଜ କରୁଛନ୍ତି, ଗୋଶାଳା କରୁଛନ୍ତି। ଏ ବ୍ୟବସାୟ ଭିତ୍ତିକ, ସବୁ ବ୍ୟବସାୟ ଭିତ୍ତିକ ହେଇଯାଉଛି, ହେଇଯାଉନି? ଏମିତି ବି ଯାତ୍ରା ପାର୍ଟି କରୁଛନ୍ତି। ଗୋଟେ ସାଧୁ ମୁଣ୍ଡରେ ଗୋଟେ ଅଭିନୟ ବା ଯାତ୍ରା ପାର୍ଟିର ଖିଆଲଟା କେମିତି ଆସିବ? ଯେଉଁ ଜାଗାରେ ରାମ ବ୍ରହ୍ମ ଅଛି, ସେ ଜାଗାରେ ଯାତ୍ରା ପାର୍ଟି ପଶିଯିବ ମୁଣ୍ଡ ଭିତରେ? ସେ ଜାଗାରେ ମାନେ ଅଲଗା ବ୍ୟବସାୟିକ ଭିତ୍ତିକ ପଶିଯିବ? ରାମଦେବ ବାବାଙ୍କ କଥା ବି କୁହାଯାଏ। ସେ ରାମଦେବ ବାବା ବହୁତ ଜାଣିଛନ୍ତି, ଜ୍ଞାନୀ, କିନ୍ତୁ ବ୍ୟବସାୟ ଭିତ୍ତିକ ନା ନାହିଁ? ଯେ ଯଦି କେହି ଜଣେ ସଫଳତମ ବ୍ୟବସାୟ ଥାଇ, ସେ ହେଉଛନ୍ତି ରାମଦେବ ବାବା। କିନ୍ତୁ ବାବା ହେବା ପାଇଁ ଦରକାର ହେଲେ ତମ ମନ ଭିତରେ ଠାକୁର ଛଡ଼ା ଆଉ ଦ୍ୱିତୀୟ ଆସିବ ନାହିଁ। ଏମିତି ଥରେ ମହାତ୍ମା ଗାନ୍ଧୀ କି ଚାର୍ଲି ଚାପ୍ଲିନ୍, ଯେଉଁ ଜାଣିଥିବ ଅଭିନେତା, ମୁଁ ତାଙ୍କ ଜୀବନ ପଢ଼ିଛି, ସେ ଦେଖା କରିବା ପାଇଁ ଚାହେଁନି। ଗାନ୍ଧୀଜୀ ମନା କଲେ, କହିଲେ, ମୁଁ ଅଭିନେତାକୁ ଦେଖା କରେ ନାହିଁ। ଯାହାର ଦିନରେ ଯେଉଁ ରାତିରେ ଅଭିନୟ କରେ, ଦିନଟା ବି ଅଭିନୟରେ ଯାଏ। ତାଙ୍କୁ ବିଶ୍ୱାସ କରିବା ଏତେ ଠିକ୍ ନୁହେଁ। ମୁଁ କହୁନି, ମହାତ୍ମା ଗାନ୍ଧୀ କହିଥିଲେ। କିନ୍ତୁ ବହୁ ରିକ୍ୱେଷ୍ଟ ପରେ ଗୋଟେ ମିନିଟ୍ ପାଇଁ ସମୟ ଦେଇଥିଲେ, ସେ ଦେଖା କରିକି ଯାଇଥିଲେ। ଯେ ଅଭିନୟ ଜିନିଷଟା ମାଇଣ୍ଡ ଭିତରେ ଆସିବା ବି ଭୁଲ। କେମିତି ଆସିବ? ବ୍ୟବସାୟ କରିବା ବୃତ୍ତିଟା କେମିତି ଆସିବ? ଆସିବ କି? ପ୍ରକୃତ ସାଧୁ ହେଇଥିଲେ ଗୋଶାଳା କରାଯାଉ। ଗୋଶାଳା ମୁଁ ମନା କରିନି, ଗୋଶାଳା କରାଯାଉ, କିନ୍ତୁ ବ୍ୟବସାୟ ଭିତ୍ତିକ ନ ହଉ। ବୁଝିଲେ? ସ୍କୁଲ କରାଯାଉ, କିନ୍ତୁ ବ୍ୟବସାୟ ଭିତ୍ତିକ ନ ହଉ। ପଦାରୁ ପଇସା ଆଣିବ, କେବଳ ଏଠି ଇନଭେଷ୍ଟ କରିବ, ବ୍ୟବସାୟ କଥା ବହୁତ। ମୁଁ କହୁନି କୌଣସି, ଏଗୁଡ଼ା ହେଇଯାଇଛି। ଆମ ଭାରତବର୍ଷରେ ଯେତେ ବଡ଼ ସାଧୁ ଦେଖିବ, ବର୍ତ୍ତମାନ ସେ ବ୍ୟବସାୟ ଭିତ୍ତିକ ହେଇଛି। ଯେମିତି ଯଦି ଆଶାରାମ ବାପୁଙ୍କୁ ଦେଖିବ, ସେ ବ୍ୟବସାୟ ଭିତ୍ତିକ ଥିଲେ। କେତେ ହଜାର ସ୍କୁଲ ଯେ ତାଙ୍କୁ ଗଣି ପାରିବନି, 4 କୋଟି ଭକ୍ତ, କେତେ ଟ୍ରକ୍ ଗଣି ପାରିବନି। ସାଧୁର କ'ଣ ଦରକାର ଥିଲା? ସାଧୁର ତ ଆସନ ଖଣ୍ଡେ ନା କ'ଣ ପିନ୍ଧିବା ପାଇଁ ଖଣ୍ଡେ କପଡ଼ା। ସିଏ ଜିନିଷ ମୁଣ୍ଡରେ ପଶିଲା କେମିତି? ତା ଅର୍ଥ କ'ଣ ସାଧୁ ଖରାପ କି ନା? ସାଧୁ ଯେତେବେଳେ ଭୁଲ ମାର୍ଗରେ କଲା, ତେଣୁ ତାର ପରିଣତ ଆସିଲା। କଳି ପଛରେ ଗୋଡ଼େ। ଏଟା ତ ସ୍ୱାଭାବିକ କଥା। ଜଣେ ଯେମିତି ଗୋଟେ ବାବା ଥିଲେ, ସେ ଘରେ ପଶିକି ସବୁ ଚୋର ନେଇଗଲେ। ଯେତେବେଳେ ଚୋର ନେଇଗଲେ, ବାବା ଖାଲି ସେ ପଦା ଡାକୁଛନ୍ତି, ଆହୁରି ରହିଲା, ଆହୁରି ରହିଲା, ଆହୁରି ରହିଲା। ଏ କ'ଣ ବାବା ରହିଲା ନା ସେପଟେ କମଳ ରହିଲା, ଫେର ଯାଇ କମଳଟାକୁ ନେଲା, ଫେର ଯାଇ କମଳ ନେଇ ସାରି ଆହୁରି ରହିଲା, ଆହୁରି ରହିଲା, ଆହୁରି ରହିଲା। ଚୋର କହେ କ'ଣ ରହିଲା? କହିଲା ସେପଟେ ଚୁଲା ବନ୍ଧା ହେଇଛି ରହି। ସବୁ ଗୋଟି ଗୋଟି କହିଲେ। ଯେତେବେଳେ ସବୁ ଦେଇଦେଇ ସାରିଲା ପରେ ଫେର ନାଚିଲେ, ଆହୁରି ରହିଲା, ଆହୁରି ରହିଲା। କହିଲେ କ'ଣ ଆଉ ରହିଲା? କହିଲା ମୋ ବାନା ରହିଛି, ନିଅ। ବାନା ରହିଗଲା, ବାନା ରହିଗଲା। ଇଏ ହେଉଛି ସାଧୁ। ଇଏ ତାର ନେଇଗଲେ, ନେଇଗଲେ। କାଲି ଫେର ମୋ ଠାକୁର ଦବ ନେଇ। ଆଜି ବାନାଟା ଯଦି ନେଇଯିବ ଖୋଲି, କାଲି ବାନା ମିଳିଯିବ। ଇଏ ସାଧୁ ନା ଏମାନେ ଯେ ବିରାଟ ବିରାଟ ପ୍ରବଚନ କରେଇକି ବ୍ୟବସାୟ କରୁଛନ୍ତି, ଇଏ ସାଧୁ? କିନ୍ତୁ ତାଙ୍କଠାରୁ କେତେ ମହାନ ହେଉଛି ଆମ ଘର ବୋଉଟା, ଯାହା ହାତରେ ଅମୃତ ଅଛି ବୋଲି ମୁଁ କହିଛି। କିଛି ନାହିଁ, ତମ ପୁଅ ଝିଅ ଯଦି ଦୁଷ୍ଟ ହେଉଛନ୍ତି, ମଦ ଛାଡ଼ୁନାହାନ୍ତି, ତମେ ସକାଳୁ ଉଠ, ଖାଲି ତମରି ହାତ ମାରୁନା, ମା ହାତ ମାରୁନେ, କିଛି କରିବନି। ତା ହାତରେ ଅମୃତ ଅଛି। ପୁଅ ମୁଣ୍ଡରେ ଖାଲି ହାତ ମାରୁଛୁ, ମୋ ବାପା ମୁଁ ତ ତାଙ୍କୁ ନା ଦିନରେ 5 ଥର ହଉ, ବହୁତ ଛୁଆ ସବୁ ବଦଳିଯିବ। ମା ଯଦି ନ ବଦଳି ପାରିବ, କୋଉ ଭଗବାନ ବଦଳି ପାରିବ କୁହ? ବୁଝିଲେ କି? ତାହେଲେ ଆମ ମା ବୋଉ ପାଖରେ କେତେ ଶକ୍ତି ଅଛି? ଏଇ ସବୁ ମାଟିର ଯେଉଁ ଛୁଆ କବି ହେଇଛନ୍ତି, ତାଙ୍କ ପାଖରେ କି ଶକ୍ତି, କି ଭାଷା? ଅଚ୍ୟୁତାନନ୍ଦ କେତେ ଲେଖିଛନ୍ତି, କି କମ୍ ବଡ଼ କଥା ସବୁ ଏ ଭାରତ ବର୍ଷରେ ଅଛି, ଯାହା ଆମର ଗର୍ବ। ବୁଝିଲେ? କିନ୍ତୁ ଇଏ ସବୁ ଥାଇକି ବି ଆମେ କଳିମାୟାରେ ପଡ଼ିଯାଏ। ମୁଁ ବୁଝେଇ ଦେଉଛି ଗୋଟେ ଛୋଟିଆ କଥାରେ କଳି କେମିତି ଆମକୁ ଗ୍ରାସ କରେ। ବିଶେଷ ଭାବରେ ମୁଁ ପ୍ରଥମରୁ କହୁଛି, ଯେଉଁମାନେ କଳିରେ ରହିସାରିଛନ୍ତି ତାଙ୍କୁ ଆଉ କିଛି ଆକର୍ଷଣ କରିବାର ତାର ଆବଶ୍ୟକ ନାହିଁ। ଯେଉଁମାନେ ସତ୍ମାର୍ଗରେ ଥାଆନ୍ତି ସେଇମାନଙ୍କୁ ବେଶୀ କଳି କଷ୍ଟ ଦିଏ, ତାଙ୍କ ପାଖରେ ଆସିକି ସେଇଭଳି ଧନ୍ଦା କରେ, ଯେମିତି ଇଏ ସତ୍ୟପଥରୁ କ'ଣ ହେଇଯିବ, ତଳକୁ ଖସି ପଡ଼େ ବା ମୋ ଅକ୍ତିଆର, ମୋ ରାଜନ, ମୋ ଶାସନ ଭିତରକୁ ପଳେଇ ଆସୁ। ଆଜି ଗୋଟେ ଛୋଟିଆ କଥା ବହୁ ସମାଧାନ କରିଦେବ। ଥରେ ଗୋଟିଏ ବ୍ରାହ୍ମଣ ପିଲା, ଯାହାକୁ କହନ୍ତି ଅତି ଗରିବ ବ୍ରାହ୍ମଣ, ତା ବାପା ମା ନାହାନ୍ତି, ଛୋଟିଆ ପିଲାଟେ, 5 ବର୍ଷର, ଅନାଥ ହେଇଗଲା ବ୍ରାହ୍ମଣ ପିଲା। ସେ ଗାଁ ଗାଁ ବୁଲିକି ଭିକ୍ଷା କରିବ, ଯାହା ଘର ଦୁଇଟା ଖାଇବାକୁ ଦେବ ଛୁଆ ଭାବି। ଏମିତି ସେ ବୁଲିକି 5-7 ଖଣ୍ଡ ଗାଁରେ ବୁଲିକି ଭିକ୍ଷା ମାଗୁ ମାଗୁ ଗୋଟିଏ ଗାଁରେ ତାର ଗୋଟେ ଅଭ୍ୟାସ ହେଇଗଲା ଯେ ଆସିକି ରୋଷେଇ କରି ଖାଇବ। 5 ବର୍ଷରୁ ଆସିକି 11 ବର୍ଷ ହେଇଗଲା, 6 ବର୍ଷ ଖଣ୍ଡ ସେ ଖାଲି ବୁଲିକି ଆଣିବ, ତାପରେ ସେ ଗାଁରେ ଆସିବ। ସେ ଗାଁ ଲୋକ ଦେଖିଲେ ଆମରି ଗାଁର ପିଲାଟେ ହେଇଗଲାଣି, ତାକୁ ଚାଳିଆ ଫେଳା ଖଣ୍ଡେ କରିଦେଇଛନ୍ତି, ସେ ରହେ ସେଠୁ। ତାପରେ ତାକୁ କହିଲେ, ଗାଁ ବାଲା ଚିନ୍ତା କଲେ, କହିଲେ ଯାହାହେଲେ ବି ବ୍ରାହ୍ମଣ ପିଲା, ତାକୁ ଆମେ ବ୍ରତ ଘରଟିଏ କରିଦେବୁ। ସେ ଗାଁ ବାଲା ତାଙ୍କୁ କିଛି ପଇସା ଆଦାନ କରି ତାକୁ ବ୍ରତ ଘରଟି କରିଦେଲେ। ତାପରେ ସେ ତାର ସେ ଭିକ୍ଷାବୃତ୍ତି କରି ଚଳେ। ଯେତେବେଳେ ସେ 21, 22, 23 ବର୍ଷ ହେଇଗଲା, 22, 23 ବର୍ଷ ହେଇଗଲା, ସେ ଗାଁ ବାଲା ଚିନ୍ତା କଲେ, କହିଲେ ନନା ତ ଆମର ଏଠି ରହୁଛନ୍ତି, ବ୍ରାହ୍ମଣ ଲୋକ, ଚାଲ ଆମେ ଯୋଗାଡ଼ କରି ତାକୁ ଗୋଟେ ବାହା କରିଦେବା। ସେ ଯାହା ହଉ ଅନ୍ୟ ଗାଁରେ ଯୋଗାଡ଼ କରି ଗୋଟେ ଗରିବ ଝିଅଟିଏ, ଭଲ ଝିଅଟିଏ, ଭଲ ଲକ୍ଷଣଯୁକ୍ତ, ତାକୁ ବାହା କରିଦେଲେ। ତାହେଲେ ଇଏ ହେଲେ ସ୍ୱାମୀ ସ୍ତ୍ରୀ ହେଇଗଲେ। କିଛି ଦିନ ପରେ 2 ବର୍ଷ ଭିତରେ ତାଙ୍କର ଗୋଟେ ପୁଅଟିଏ ହେଲା। ଯେତେବେଳେ ପୁଅଟିଏ ହେଲା, ଇଏ କ'ଣ କରେ ନା ପ୍ରତିଦିନ 7 ମୁଠା ଭିକ୍ଷା କରେ। କିଏ? ବ୍ରାହ୍ମଣ 7 ମୁଠା ଭିକ୍ଷା କରେ, ଯେଉଁଥିରେ ତା ପେଟ ପୋଷି ହେଇଯାଉଥିଲା। ଯେତେବେଳେ ସ୍ତ୍ରୀ ଆସିଲା, 7 ମୁଠାର ତ ହେଲାନି, ସେ 14 ମୁଠା ଭିକ୍ଷା କଲା। ସମସ୍ତେ ଚଳିଲେ। କିନ୍ତୁ ଯେତେବେଳେ ପୁଅଟିଏ ହେଲା, ସେତେବେଳେ ସ୍ତ୍ରୀ କହିଲା, ସ୍ୱାମୀ ଆପଣ ଆଉ 7 ମୁଠା ଭିକ୍ଷା କରନ୍ତୁ। କହିଲେ କାହିଁକି? ନା ପୁଅଟି ଯେତେବେଳେ ଜନ୍ମ ହେଲାଣି, ତା ବ୍ରତ ଘର ଆମେ କରିବା, ତା ଭବିଷ୍ୟତରେ ପାଠ ପଢ଼ା ହେବ। ତାମାନେ ସେ 21 ମୁଠା ଭିକ୍ଷା କଲା। ଇଏ 14 ମୁଠା ଖାଇଲା ପରେ 7 ମୁଠା ବଳିଲା ପ୍ରତିଦିନ। ଯେତେବେଳେ ମାସେ ହେଇଗଲା, ତାହେଲେ କେତେ ମୁଠା ହେଇଗଲା? ମାସକରେ 70 210 ମୁଠା ହେଇଯାଉଛି, ବୁଝିଲେ? ଏମିତି ବର୍ଷ କଲା ବେଳକୁ କେତେ ମୁଠା ହେଇଗଲା? ତେଣୁ ବର୍ଷରେ ଥରେ ଯେତେବେଳେ ବିକିବ, ଯେଉଁ 100 ଟଙ୍କା ହେଲା, ଇଏ ଗରିବ ବ୍ରାହ୍ମଣ, ଚାଳ ଘର କିଛି ନାହିଁ, କବାଟ ଫବାଟ ନାହିଁ, ଆଉ ଯଦି ଉଠିନା ଖଣ୍ଡେ ଶୋଉଛି, ସେ 100 ଟଙ୍କା ନେଇକି କାହାକୁ ଦିଏ ନା ତାଙ୍କ ଗାଁର ମହାଜନକୁ ଦେଇଦିଏ। ମହାଜନ କହେ କାହିଁ ଦେଉଛୁ? ନା ଆପଣ ରଖନ୍ତୁ, ମୋ ପୁଅ ଯେତେବେଳେ 11 ବର୍ଷ ହେଇଯିବ, 9 ବର୍ଷ ତ 11 ବର୍ଷ ହେବ, ମୁଁ ତା ବ୍ରତଘର ବେଳେ ଆପଣ ମୋତେ ଏ ଟଙ୍କା ଗୁଡ଼ା ଦେବେ। ତେଣୁ ବର୍ଷକୁ ହାରାହାରି ସେ 100 ଟଙ୍କା ରଖିଲା। ମହାଜନ ପାଖରେ ସେତେବେଳକୁ 1000 ଟଙ୍କା ହେଇଗଲାଣି, 10 ବର୍ଷ ଦେଲାଣି। ଇଏ ଯେତେବେଳେ 1.5 ବର୍ଷ ହେଇଥିଲା ଛୁଆଟା, ମହାଜନ କହିଲା, ମୋର 1000 ଟଙ୍କା ହେଇଗଲା। ହଁ ନା, ଆପଣଙ୍କ କଥା ବୁଝ, 1000 ଟଙ୍କା ରହିଲା ମୋ ପାଖରେ। ଯେବେ ବ୍ରତଘର କରିବେ, ଆସିକି ଏ ଟଙ୍କା ନେଇଯିବେ। ସେଠୁ ବ୍ରତଘର ଆୟୋଜନ କଲା। 11 ବର୍ଷ ପୁଅ ହେଇଗଲା ନା, ସେଠୁ ବ୍ରତଘର ଆୟୋଜନଟି କଲା। ଯେତେବେଳେ ବ୍ରତଘର ଆୟୋଜନ କରିଛି, ଟଙ୍କା ପାଇଁ ଗଲା କୋଉଠିକି? ମହାଜନକୁ। ମହାଜନ ବସିଛି ଆଉଡ଼ା ଚଉଡ଼ାରେ ପୁରା। ତାର ଯୋଉ ଯେମିତି ଆମର ଏ ଘରଟା ଲମ୍ବା ଚଉଡ଼ା ଘର ଅଛି, ସେ ତାର ଗାଦି କରି ବସିଛି ଜମିଦାର। ସେ ଯାଇ କହିଲା, ମହାଜନ, ଆଉ ମୁଁ ଟଙ୍କା ପାଇଁ ଆସିଛି। ଅନ୍ୟମାନେ 10, 20, 30 ଲୋକ ବସିଛନ୍ତି, ପଦା ଗାଁ ଲୋକ। ସେ ସିଧା ଆଇଲେ କି ଗୋଟିଏ ଚାପୁଡ଼ା ପକେଇଲା। କାହାକୁ? ସେ ବ୍ରାହ୍ମଣ। ବ୍ରାହ୍ମଣ କଥା କହିଲା, ମହାଜନ, ମାଇଲେ କାହିଁକି? ଜମିଦାର କହିଲା, ଆରେ ତମେ ସବୁ ବୁଝ, ଇଏ ମୋତେ 1000 ଟଙ୍କା ଦେଇଥିବ। ତମେ ସବୁ ବୁଝ, ତମେ ତ ମୋ ଜମିଦାରରେ ଚଳୁଛ, ଜମିଦାର ନେଇକି ତମେ ବୁଝନି। ମୁଁ ମୋତେ ଇଏ ଦେଇଥିବ 1000 ଟଙ୍କା, ମାଗିବା ପାଇଁ ଆଇଛି। ଲୋକ ଛିଛାକର କଲେ। କହିଲେ, ତ ନନା, ତମ ମୁହଁ ଖରାପ କି? ଇଏ ମହାଜନ କତରୁ ଇଏ 10 ଖଣ୍ଡ 50 ଖଣ୍ଡ ଗାଁ ନେଇକି ଲୋକ ଚଳୁଛନ୍ତି, ତମେ ଫେରେ ମହାଜନକୁ 1000 ଟଙ୍କା ଦେଲ, ଏ ଗୋଟେ କଥା? ତ ମୁଣ୍ଡ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତ ମାଡ଼ ଖୋଜୁଛ? ରତ୍ନା ଏ ବେଳେ କିଏ ସାହା? ଠାକୁର। ଠାକୁର। ସେଠୁ ବିକଳ ହେଇ କାନ୍ଦିଲା, ବହୁତ ବିକଳ ହେଇ କହିଲା, ମୋର ଆଉ କିଛି ଭରସା ନାହିଁ। ସେତିକି କରିକି ଦେଇଥିଲି ମହାଜନକୁ। ଯଦି ନ ଦେବେ, ମୋ ପୁଅ ବ୍ରତଘର କରିପାରିବି ନାହିଁ। ଆଉ ଯଦି ଆପଣମାନେ ସମସ୍ତେ 50 ଜଣ ବସିଛନ୍ତି, ଯଦି ମୋତେ ସତ୍ୟ କରିବା ପାଇଁ କହୁଛନ୍ତି, ମୁଁ ସତ୍ୟ କରୁଛି। ଯଦି ମୁଁ ପ୍ରକୃତରେ 1000 ଟଙ୍କା ମହାଜନକୁ ଦେଇଥାଏ, ଏ ହେଲା ସତ୍ୟ। ଯଦି ନ ଦେଇଥାଏ, ତାହେଲେ ମୋ ପୁଅ ମୁଣ୍ଡରେ ଛୁଇଁ କହୁଛି, ମୋ ପୁଅ ମରିଯିବ। ଯଦି ନ ଦେଇଥାଏ, ମୋ ପୁଅ ମରିଯିବ। ଯଦି ଦେଇଥାଏ, ମୋ ପୁଅର କିଛି ହବ ନାହିଁ, ମୁଁ ହାତ ମାରିବି। ଯେମିତି ପୁଅ ମୁଣ୍ଡରେ ହାତ ମାରିଦେଲା, ଠକିନି ପଡ଼ିକି ଯିବ, କମ୍ବି ମରିଗଲା। କିଏ? ତା ପୁଅ। ମୁଁ ଯଦି ଦେଇନଥିବି, ତାହେଲେ ମୋ ପୁଅ ମରିବ। ଯଦି ଦେଇଥିବି, ମୋ ପୁଅର କିଛି ହବ। ମୁଁ ସତ୍ୟ କରି କହୁଛି। କିନ୍ତୁ ପ୍ରମାଣ ଆସିଲା କ'ଣ? ଦେଇନାହିଁ। ଦେଇନି। ଜୀବ କାଉଣି ମରିଗଲା ରକ୍ତ ବାନ୍ତି କରି। ଆଉ ଯାହା ଥିଲେ ସବୁ ଚାପଡ଼େ ଚାପଡ଼େ ପକା। ତାହେଲେ ତୁ ତ ଯାହା ଭୁଲ କରିଥିଲୁ, ପାଗଳ ପାଗଳ, ଛୁଆଟାକୁ ମାଇଲୁ ମିଛ କହିଛୁ। ଆ ପାଖରେ ଆଉ କ'ଣ ବାଟ ଅଛି? ପ୍ରମାଣ କେମିତି କରିବୁ? ଲୋକ ଛି ଚାକର କଲେ, ଗାଁବାସୀ ସମସ୍ତେ ଛି ଚାକର କଲେ। କେବଳ ଧର୍ମ ଜାଣିଛି। ବିକଳ ହେଇ କାନ୍ଦୁଛି। ଯେଉଁ ପୁଅର ବ୍ରତଘର ପାଇଁ ହେଇଥିଲା, ପଡ଼ି ମରିଗଲା। କାନ୍ଧରେ ପକେଇ ଗଲା ମଶାଣିକି। ଆଉ କିଏ ତାକୁ ସାଡ଼ୁ ସେଠି କିଏ ଅଛି ତା ଜାତୀୟ? ପୁଅ କାନ୍ଧରେ ପକେଇ ମଶାଣିକି ନେଇକି ଫୋପାଡ଼ିବା ପାଇଁ ଗଲା। ବାଟରେ ଠାକୁର ଠାକୁର ନୁହଁ, କଳି, ଯିଏ କଳିର ରାଜା କଳି, ସିଏ ଗୋଟେ ବେଶ ଧରିକି ଆସି ଛିଡ଼ା ହେଲା, ବ୍ରାହ୍ମଣ ବେଶ। କହିଲା, କ'ଣ ହେଇଛି ଗୋସାଇଁ, ଏତେ ବିକଳ ହେଇ କାନ୍ଦୁଛ କ'ଣ? କାନ୍ଧରେ ପୁଅ। ନା, ଘଟଣା ହେଉଛି ପୁଅ ମରିଯାଇଛି। ସେ ପୁଅ କେମିତି ମଲା? ନା, ଘଟଣା ହେଉଛି ଏଇଆ, ମୁଁ ବର୍ଷକୁ 100 100 ଟଙ୍କା କରି 10 ବର୍ଷରେ 1000 ଟଙ୍କା ସେ ମହାଜନକୁ ଦେଇଥିଲି। ସେ ମୋତେ ମନା କରିଦେଲେ। ଆଉ ମୁଁ ପୁଅ ମୁଣ୍ଡ ସତ୍ୟ କଲି ଯେ ମୁଁ ଦେଇଛି ବୋଲି, କିନ୍ତୁ ପୁଅ ମରିଗଲା। କହିଲା, ନନା, ଇଏ କି ଯୁଗ? କହିଲି, ମୁଁ ଜାଣିଛି, ଏଟା କଳି ଯୁଗ। କହିଲେ, ତୁ କଳି ଯୁଗରେ ସତ କହିଲେ ଚାଲିପାରିବୁ? କେବେ ଚାଲିପାରିବୁ ନାହିଁ। ସତରେ ତ ମରିବାକୁ ପଡ଼ିବ। ତୋ ପୁଅ ମଲା, ତୁ ବି ମରିବୁ। ମୋ କଥା ମାନିବୁ? କହିଲା, କହୁନାହାନ୍ତି ଆପଣ, ମାନିବି। ମୋ ପୁଅ ବଞ୍ଚିବ ନା? ହଁ, ପୁଅ ବଞ୍ଚିବ। ତୁ ଯା, ନଉଟିକି ସେ ଲୋକ ଅଛନ୍ତି, ଘୋ ଘୋ ହେଉଛନ୍ତି ସମସ୍ତେ। ତୁ କହି, ମୁଁ 1000 ଦେଇନଥିଲି, 2000 ଦେଇଥିଲି। କହିଲା, ମୁଁ ଦେଇନାହିଁ। କହିଲା, ତୁ କହିପା 2000 ଦେଇଛି। ତୁ କହିବୁ ମୁଁ 2000 ଦେଇଛି। ଯା। କହିଲା, ମୁଁ ଏଇଠି ଛିଡ଼ା ହେଇଛି। ଫେର ସେଠି କ'ଣ ଘଟଣା ଘଟିଲେ, ମୁଁ ଅଛି ଗଛଣେ ବଇଛି। ସେଠୁ ବଡ଼ ପାଟିରେ ଭୋଗ କାନ୍ଦି ଫେର ଫେରିଲା। ଲୋକ କହିଲେ, କ'ଣ ଇଏ ଫେରିଲା ମଶାଣିରୁ? କ'ଣ ହେଲା, କ'ଣ ହେଲା? ନା, ମୋର ତ ଭ୍ରମ ହେଇଯାଇଥିଲା। ମୁଁ ତାଙ୍କୁ 2000 ଦେଇଛି, 1000 ମନେ ପଡ଼ିଗଲା, କିନ୍ତୁ ମୁଁ 2000 ଟଙ୍କା ତାଙ୍କୁ ଦେଇଛି। ଲୋକମାନେ ଆଡ଼େଇ ଦେଲେ, ଆଡ଼େଇ ହେଇଗଲେ। ତମେ 2000 ଦେଇଛୁ? ତୁ 1000 ଟଙ୍କା ତ ମୁଣ୍ଡ ନୁହଁ, 2000 ଦେଇଛୁ ନା? ହଁ, ଦେଇଛି। କହିଲା, ଯେ ତୁ 2000 ଦେଇଛୁ, ତ ରକ୍ତ ବାନ୍ତିକି ଯିବ କାମୁଡ଼ିକି ପଡ଼ିଥିବା ପୁଅ ମୁଣ୍ଡରେ ହାତ ମାରି କ'ଣ ସେ ବଞ୍ଚିବ? କହିଲା, ଏ ମଲା ପୁଅ ମୁଣ୍ଡରେ ହାତ ମାରି କହୁଛି, ମୁଁ 2000 ଟଙ୍କା ଦେଇଛି। ମୋର ମନେ ପଡ଼ିଲା ନାହିଁ, 1000 ଟଙ୍କା କହିଛି। କହିକି ମୁଣ୍ଡରେ ଯେତେବେଳେ ହାତ ଦେଇଦେଲା, ପୁଅ ଉଠିଲା, ବାପା ବାପା କହି କୁଣ୍ଡେଇ ପକେଇଲା। ଦେଖ, ରକ୍ତ ବାନ୍ତି କରି ଯିବ କାମୁଡ଼ି ପଡ଼ିଥିବା ପୁଅ ଉଠି ପଡ଼ିକି ବାପା କୁଣ୍ଡେଇଲା, ବାପା, ଏତେ ସମୟ ହେଲା ଆମେ ବସିଛନ୍ତି, କ'ଣ ହେଲା? ସବୁ ଲୋକଙ୍କ ମୁହଁ କ'ଣ ହେଲା? ବନ୍ଦ ହେଇଗଲା। କହିଲେ, ମହାଜନ, ଏ କଥା କ'ଣ? ଏ କଥା କ'ଣ? ଯଦି ସେ ନ ଦେଇଛି, ପୁଅ ବଞ୍ଚିବ ମଲା ପୁଅ? କହିଲା, ରୁହନି, ଖାତାଟା ମୁଁ ଆଣେ। ସେଠୁ ଖାତା ଆଣି। କହିଲେ ନା ନା ନା, ମନେ ପଡ଼ିଗଲା। ସିଏ 100 100 ଟଙ୍କା ତୁ ଦେଇଥିଲୁ 1000 ଟଙ୍କା। କହିଲା, ଏ ମହାଜନ, ସେ ବୁଦ୍ଧି ଛାଡ଼, ସେ 200 200 କରି ଦେଇଥିଲା 2000 ଟଙ୍କା, ଲଗା ତାକୁ ଦେ। ମହାଜନ କହିଲା, 2000 ଦେବା ବି ଭଲ, ନହେଲେ ସବୁ ଲୋକ ଛିଚାର କରିବେ, ସେ ମାଡ଼ ବି ମୋତେ ହବ। ସେଠୁ 2000 ଟଙ୍କା ଆଣିକି ଦେଲା। ବ୍ରାହ୍ମଣ ନେଇକି ଆସିଲା, ତା ପୁଅ ବ୍ରତ ଘର କଲା। ପ୍ରଶ୍ନ ହେଉଛି, ଇଏ କାହାଣୀରୁ ଶିଖିଲେ କ'ଣ? ଆମକୁ କେଉଁ ଶିକ୍ଷାଟା ମିଳିଲା? ଯଦି ଆମେ ଅସତ କଥା କହିବା ବା ସତ୍ୟ କଥା କହିବା, ପୁଅ ମରୁଛି ନା ନାଇଁ? ଯଦି ମିଛ କହିବା, ପୁଅ ବଞ୍ଚୁଛି, ତା ସହିତ ଅଧିକା ଟଙ୍କା ବି ମିଳୁଛି। ତାହେଲେ ବ୍ରାହ୍ମଣ ଯାହା କଲା ଠିକ ନା ଭୁଲ? ବୁଝିବାକୁ ଚେଷ୍ଟା କର ନା, ଠିକ କଲା? ଏଇଥିପାଇଁ କହିଛି ଯେ ଆମର ଗୋଟିଏ ଆସ୍ଥା, ଗୋଟିଏ ହେଉଛି ବ୍ୟବସ୍ଥା। ଯେତେବେଳେ ରତ୍ନା ମୋ କଥାରେ ସତ କଥାରେ ଗଲା ନାହିଁ, ବୁଝିଲେ, ସତକୁ ମାନିଲା ନାହିଁ, ତେଣୁ ଅସତର ଆଚରଣ କରିବା ଦରକାର ବି। ତାପରେ ସେ ଯେଉଁ ଅସତ ଆଚରଣ ଅସତ ନୁହଁ, ସେ ହେଉଛି ପ୍ରକୃତ ସତ୍ୟ। ସତ୍ୟକୁ ଉନ୍ମୋଚନ କରିବା ପାଇଁ ଯଦି ଅସତ୍ୟର ପଥ ଗ୍ରହଣ କରାଯାଏ, ସେ ଅସତ୍ୟ ବି ସତ୍ୟରେ ପରିଗଣିତ ହବ, ହାରିଯିବନି ସେତେବେଳେ ତମେ। ତାପରେ ଅସ୍ତ୍ର ବ୍ୟବସ୍ଥା କରିବ, ବୁଝିହେଉଛି ନା ନାହିଁ? ତେଣୁ ତମ ସତ୍ୟଟା ସେଠି ଭାବିବ ଯେ ମୁଁ ସତ୍ୟଭଗ୍ନ ହେଇଗଲି ନା। ତମକୁ ବାର ବାର କହୁଛି, ସତ୍ୟକୁ ଘୋରେଇ ଦେବା ପାଇଁ ବା ସତ୍ୟକୁ ଲୁଚେଇ ଦେଲା ବେଳେ ତମେ ଅସତ୍ୟର ଆଶ୍ରୟ ନେଲେ ବି କିଛି ଆବଶ୍ୟକ ନାହିଁ, କାରଣ ସତ୍ୟଟା ଫୁଟିକି ବାହାରିବା ଦରକାର। ବୁଝିଗଲା ନା? ଖୋଲାଖୋଲି ଭାବରେ ସେ ଶକ୍ତି ରହିବା ଦରକାର ଯେ ଆମେ ଚୁପକି ହେଇ ବସିଯିବା ଯେ ଠାକୁର ଏମିତି ସବୁ ଅଛନ୍ତି, ସବୁ କରି ପକେଇବେ। ନାଇଁ, ଠାକୁର ସବୁ କରନ୍ତି, କିନ୍ତୁ ତମେ କାହିଁ କରିବନି? ଅସତ୍ୟକୁ ବାଧା ଦେବା ଦରକାର, ସତ୍ୟକୁ ଯେଉଁଠି ଘୋରେଇ ଦିଆହେଉଛି ତାକୁ ଉନ୍ମୋଚନ କରିବା ବି ଦରକାର, ସତ୍ୟ କେଉଁଠି ଅଛି। ତେଣୁ ଇଏ ଭାରତବର୍ଷ ହେଉଛି ଭାରତ ମା, ତେଣୁ ଆର ଧୂଳି ମାଟି ବି ପବିତ୍ର। ଆର୍ଯ୍ୟ ସଂସ୍କୃତିର ପରମ୍ପରା, ଗାଁ, ମୋ ଘରର ବୋହୂ, ମାନେ କେଉଁଠି ଦେଖିବ ଯେ ଗଛ ବୃକ୍ଷ, ଗାଈ ଗୋମାତା, ଫୁଲ ଗଛ କତରୁ ଆରମ୍ଭ କରି ସବୁ ଠାକୁର। ଏଇଭଳିଆ ଯେଉଁ ଠାକୁର ପୁରିକି ରହିଥିବା ଯେଉଁ ଭାରତବର୍ଷ ହେଉଛି ବ୍ରହ୍ମଭୂମି। ଯେମିତି ଠାକୁର ସର୍ବତ୍ର ବିରାଜମାନ ଆଉ ସର୍ବତ୍ର ବି ତାଙ୍କ ଶରୀରରେ ବିରାଜମାନ, ସେରକମ ଏଠି ସର୍ବତ୍ର ବିରାଜମାନ ଠାକୁର ଅଛନ୍ତି, ପୁଣି ସବୁ ବି ଠାକୁର ଭିତରେ ଅଛନ୍ତି ଆଉ ବାହାରେ ବି ଅଛନ୍ତି। ସେ ଭୂମି ହେଉଛି କିଏ? ଭାରତବର୍ଷ। ଯେମିତି ଭୂଷଣ କାକ କହିଥିଲା ଯେ ମୁଁ ବ୍ରହ୍ମାଣ୍ଡ ବୁଲି ଆସିଲି, ଆପଣ ଫେର ଆପଣ ଗର୍ଭରେ ପଶି ଦେଖିଲି ବ୍ରହ୍ମାଣ୍ଡଟା ଆପଣଙ୍କ ପେଟ ଭିତରେ। ତାର ଅର୍ଥ ଭାରତବର୍ଷ ହେଉଛି ଠାକୁରଙ୍କର ଗର୍ଭ। ସେ ଗର୍ଭ ଭିତରେ ଇଏ ସୃଷ୍ଟିଟା ରହିଛି ଆଉ ବାହାରେ ସବୁଆଡ଼େ ବି ଠାକୁର ଅଛନ୍ତି। ଭାରତବର୍ଷ ଭିତରେ କେବଳ ଭାରତ ବିଶ୍ୱରେ ଗଛ ବୃକ୍ଷ, ନଈ ନଦ, ସାଧୁ ସନ୍ଥ, ଯାହାକୁ ଧରିବ ସବୁ ଠାକୁରଙ୍କ ଭିତରେ ଅଛନ୍ତି। କିନ୍ତୁ ଏ ଭାରତବର୍ଷରେ ଯେ କେବଳ ସାଧୁ ମୁକ୍ତି କରିପାରିବେ, ଗୋଟେ ସ୍ତ୍ରୀ ଲୋକ ମୁକ୍ତି ହେଇପାରିବନି, ଏଭଳି ବ୍ୟବସ୍ଥା ନାହିଁ। ଗୋଟେ ଶୂଦ୍ରର ବି ବହୁତ ବ୍ୟବସ୍ଥା ଅଛି ମୁକ୍ତି ହେବ, କିନ୍ତୁ ସାଧୁମାନେ, ବ୍ରାହ୍ମଣମାନେ ଠିକ୍ ବାଟରେ ଗଲେ ସମାଜ ତାଙ୍କୁ ଅନୁକରଣ କରେ। ଆମେମାନେ ତ ଅନୁକରଣ କରନ୍ତି ମହାପୁରୁଷ। ଯଦି ତାଙ୍କ ମନ ଭିତରେ ସବୁ ଏଇଠି ଆଇଡ଼ିଆ ଆସିବ, ଥରେ ଆଉ ଟିକେ ଲଗେଇ କହୁଛି, ସମୟ ଅଧିକା ହଉ ପର୍ଯ୍ୟନ୍ତ। ଏ ଜଙ୍ଗଲରେ ସବୁ ବହୁତ ସାଧୁ ରହନ୍ତି, ସାଧୁ ସମ୍ମିଳନୀ ହୁଏ, ହେଲା ନା? ତେଣୁ ସାଧୁମାନଙ୍କର କାମ ହେଉଛି, ସେମାନେ ହେଉଛନ୍ତି କ'ଣ ଦେବେ? ଦୀକ୍ଷା କେଉଁଠି ଦେବେ? ଶିକ୍ଷା ଦୀକ୍ଷା ସବୁ କାହାକୁ ଦେବେ? ସମାଜ। ସମାଜ। ଆଉ ସମାଜ ତାଙ୍କୁ କ'ଣ ଦିଏ? ଭିକ୍ଷା। ଇଏ ଯେଉଁଠି ଶିକ୍ଷା ଦେବେ, ଦୀକ୍ଷା ଦେବେ, ସମାଜ ତାଙ୍କୁ ଭିକ୍ଷା ଦିଏ। ତେଣୁ ସମାଜରୁ ଭିକ୍ଷା ନେଇକି ସେମାନେ ପେଟ ପୋଷନ୍ତି। ଥରେ ଗୋଟେ ସାଧୁ ଏମିତି ଭିକ୍ଷା ପାଇଁ ଯାଏ, କିଏ ଧାନ ଦିଏ, କିଏ ମୁଗ ଦିଏ, କିଏ ବିରି ଦିଏ। ସେଇଠୁ ସେ ଚିନ୍ତା କଲା ଯେ ମୋତେ ଏତେ ଖାଦ୍ୟ ଦରକାର ପଡ଼ୁନି। ସେଇଠୁ ସେ ତା ଆଶ୍ରମ ପାଖରେ ସବୁ ବୁଣି ଦିଏ। ଦେଖିଲା ବିରି ଗଛ ଉଠିଲା, ବିରି ଫଳିଲା। ମୁଗ ବୁଣିଥିଲା, ମୁଗ ଫଳିଲା। ଧାନ ବୁଣିଥିଲା, ଧାନ। ଇଏ ଯେତେବେଳେ କାଟିକି ଅମଳ କଲା, ତାକୁ ଆଉ ଭିକ୍ଷା କରିବାକୁ ପଡ଼ିଲା କି? ନା। ଆଉ ଭିକ୍ଷା କରିବା ପାଇଁ ଗଲା କି? ନା। ସବୁ ତ ତାରି ପାଖରେ, ପନିପରିବା ବି ସେଇଠି। ସାଧୁ ଅନେକ ରହିଲା, ଆହୁରି ସାଧନା ବଢ଼େଇଲା। କିନ୍ତୁ ବର୍ଷରେ ଯେତେବେଳେ ଥରେ ସାଧୁ ସମ୍ମିଳନୀ ହୁଏ, ତାକୁ ଆଉ ଡକାଗଲା ନାହିଁ, ନିମନ୍ତ୍ରଣ ଦିଆଗଲାନି। ଇଏ ଯାଇ ପଚାରେ ଯେ ମୋତେ କାହିଁ ନିମନ୍ତ୍ରଣ ଦିଆଗଲା? ନା, ତମେ ସାଧୁ ନୁହଁ। କହିଲେ, ମୁଁ କେମିତି ସାଧୁ ନୁହଁ? ନା, ତୁ ଚାଷୀ, ତୁ ଚାଷୀ, ତୁ ସାଧୁ କେମିତି ହେଲୁ? ସାଧୁ ହେଉଛି ଭିକ୍ଷା କରି ଖାଇବ, ତୁ ତ ତୋର ଫସଲ କଲୁ ଖାଇବୁ, ତୁ କୋଉ ସାଧୁ ଭିତରେ ଗଣା ହବୁ କି? କ'ଣ କଥା ଠିକ ନା ନାହିଁ? ତେଣୁ ଯେଉଁ ସାଧୁ ଯିଏ ଯାତ୍ରାବାଡ଼ି କରି ପକାଉଛି, ଗୋପାଳନ କରିକି ବ୍ୟବସାୟ କରୁଛି କି ଯନ୍ତ୍ର କାରଖାନା କରୁଛି, ତେଣୁ ସାଧୁ ଭିତରେ କେମିତି ଗଣା ହେବେ? ତମେ ନେଇଯିବ ସାଧୁ ଭିତରେ? ବେପାରୀ। ତମେ ନେଇଯାଅ, କିନ୍ତୁ ଭଗବାନ ନେଇଯିବେ ସାଧୁ ଭିତରେ? ଯାହା ପାଖରେ ଆଜି ପାଇଁ ଅଛି, କାଲିକି ଯେ ନାହିଁ, ସେଇ ହେଉଛି ସାଧୁ। ଆଉ ସଂସାର ଲୋକ ଟିକେ କୋହଳ କରିଛନ୍ତି, ଆମେ କିଛି ରୋଜଗାର କରିବା, ଛୁଆ ପିଲାଙ୍କୁ ପୋଷିବା, କିଛି ପାଠ ପଢ଼ାଇବା, ତାଙ୍କୁ ମଣିଷ କରିବା, ଇଏ ବି ଆମକୁ ଠାକୁର ଲୁଜ୍ କରିଛନ୍ତି। କିନ୍ତୁ ସେଇଟା ସାଧୁ ସନ୍ଥ ପାଇଁ ବିରୋଧ। ତମେ ଆଜି ଖାଇବ, ଆଜି ଯେତିକି, କାଲି ପାଇଁ ଚିନ୍ତା ନାହିଁ, କାଲି ଫେର ହେଲେ ଭିକ୍ଷା କରିବ। କିନ୍ତୁ ଯଦି ଏ ପର୍ଯ୍ୟାୟକୁ ଛାଡ଼ିକି, ଏ ଲାଇନ୍ ଛାଡ଼ିକି, ଏ ବ୍ୟବସ୍ଥାକୁ ଛାଡ଼ିକି ଯଦି ସାଧୁ ବ୍ୟବସାୟ ଭିତ୍ତିକ ହେଇଯାଏ, ତାହେଲେ ସଂସାର ବ୍ୟବସାୟ ଭିତ୍ତିକ ହେଇଯିବ। ମୋ ବାବା ତ ଏଇଆ କରୁଛନ୍ତି, ମୁଁ କ'ଣ କରିବି? କିନ୍ତୁ ମୁଁ ତମକୁ ବାର ବାର କହୁଛି, ମୁଁ କାହିଁ କହୁଛି ବିରି ଓପାଡ଼ି ଯାଉଛି, ପୋଟଳ କିଆରି ଯାଉଛି, ଏଇଥିପାଇଁ ମୁଁ ଚାଷୀ ପୁଅ, ମୋର ବୃତ୍ତି ଅଛି, ରୋଜଗାର କରିବାର ବାଟ ଜାଣିଛି। ଆଉ ବାକି ମାଗି ଖାଇବାର ବାଟଟା ମୋତେ ମାଲୁମ ନାହିଁ। ତେଣୁ ମୋ ବୃତ୍ତି ଅନୁସାରେ ମୁଁ ଚାଷ କରିବି। ଭଲ କଥା ଠାକୁର ଦେବେ, ମୁଁ କହିବି, ମୋତେ ଠାକୁର ଦଣ୍ଡ ଦେବେନି, କାରଣ ମୋତେ ବୃତ୍ତିଟା ସେୟା ଦେଇଛି। ମୁଁ ସନ୍ନ୍ୟାସୀ ହେଇଯାଇନି ଘରୁ ଯେତେବେଳେ ହେଇନି, ମୁଁ ପ୍ରତ୍ୟେକ ପାଇଁ ମୋର କର୍ତ୍ତବ୍ୟ ମୋର କିଛି ଅଛି ନା ନାହିଁ? ବୁଝି ହେଉଛି ନା ନାହିଁ? ହଁ, ତାହେଲେ ଏତିକି ଥାଉ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।